ନିଶ୍ଚୟ ଏର ୟାର ଇଣ୍ଟରନ୍ୟାସନାଲ ଇଏ ଅଛି, ମାନେ କନେକ୍ସନ୍ ଅଛି, ଖାଲି ରାଜ୍ୟର ନାହିଁ ପୁରା ଭାରତବର୍ଷରେ ଇଣ୍ଟରନ୍ୟାସନାଲ କନେକ୍ସନ୍। ଆଉ ହନି ଟ୍ରାପ୍ ଏଇଟା ଗୋଟେ ନୂଆ ନ ହୁଏ, ହନି ଟ୍ରାପ୍ ବହୁତ ଆଗରେ ବି ମାର୍ଚ୍ଚରେ ହେଇଥିଲା, ଆର୍ମିରେ ଧରା ପଡ଼ୁଥିଲେ, ସେଇଠି 98 ଆର୍ମି ପର୍ସନାଲ ଆଣ୍ଡ ଏୟାରଫୋର୍ସ ପର୍ସନାଲ ଧରା ପଡ଼ୁଥିଲେ। ଗୋଟେ ଶୈଲାଜା କପୁର ଝିଅର ନାମରେ ସାଇଟ୍ ଖୋଲିକରି ସେ ଗୋଟେ ଝିଅ ଏତେ ଲୋକ ସାଙ୍ଗେ ସମ୍ପର୍କ କରିକିରି ତାକୁ ହନି ଟ୍ରାପ୍ କରୁଥିଲେ, ବୁଝିଲ ପଟ୍ଟନାୟକ? ଠିକ୍ ଅଛି, ଶୁଣ ସରି, ତ ସେଇଟା ଏଇଟା ୟାର ବହୁତ ଲମ୍ବା ଇଏ ହେବ। ଦେଖନ୍ତୁ ଏମାନେ କ'ଣ କରନ୍ତି କି ପ୍ରଥମରେ ଏଇଟା ଆରମ୍ଭ କ'ଣ ହେଉଛି କି ଗୋଟେ ଆପଣ ସାଇଟ୍ ଇନଫର୍ମରେ ଏମାନେ ଯେଉଁ ବର୍ତ୍ତମାନ ମନା କରାଗଲା, ଇନଫର୍ମରେ ତୁମ ସାଇଟ୍ ଖୋଲିଦେଇଥିଲ, ତ ସେମାନେ ଦେଖିକରି ଗୋଟେ ଦେବ ଆପଣ ବହୁତ ଭଲ ଇଏଟା ଦେଇଛନ୍ତି, ତା କମେଣ୍ଟ ଗୋଟେ କମେଣ୍ଟ କରିବ, ଏମିତି କରିକରି ଆସ୍ତେ ଆସ୍ତେ କହିବ କି ଆପଣ ଆର୍ମିରେ ଅଛନ୍ତି, ଆପଣ ଗୋଟେ ନିଜର ହଥିଆରର ଫଟୋ ପଠାନ୍ତୁ, ଏମିତି କରିକରି ଆସ୍ତେ ଆସ୍ତେ ପଶିଯାଆନ୍ତି। ତାପରେ ଏ ପ୍ରକାର ଫ୍ରେଣ୍ଡସିପ୍ କରିଦିଅନ୍ତି କି ତା'ର କଥା ଯିଏ ହେଉଛି ସେ ଟିକିଏ ମାନେ ଇଏ କଥା ହେଇଯାଏ, ମାନେ ତାକୁ ଜାଣିକରି ତାକୁ ଟାଣନ୍ତି କି ଟିକିଏ ଇଲିଗାଲ କଥା ଅଶ୍ଳୀଳ କଥା କରିବ, ତାପରେ ତା ଲେଖିକରି ତାକୁ ବ୍ଲାକମେଲ୍ କରନ୍ତି। ତ ସେତେ ସମୟରେ ଯିଏ ଆର୍ମିରେ ଧରା ପଡ଼ିଥିଲା, ସେତେ ସମୟ 87 ଆପ୍ଲିକେସନକୁ ବନ୍ଦ କରାଗଲା, ଜାଣିଛନ୍ତି 87 ଆପ୍ଲିକେସନ୍ ବନ୍ଦ କରାଗଲା, ଇନକ୍ଲୁଡ଼ିଂ ଫେସବୁକ୍ ଆଣ୍ଡ ଇଏ ହ୍ୱାଟ୍ସଆପ୍କୁ ବନ୍ଦ କରାଗଲା ସେ ସମୟରେ, ଆଉ ଟ୍ୱିଟର୍ ଏସବୁକୁ ଟିକେ ତୁମେ କରିପାରିବ ନାହିଁ ସେଟା। ଆଚ୍ଛା, ତାପରେ ନେଭିରେ ବି ଧରା ପଡ଼ିଲା, ଯେଟା କହନ୍ତି ଅପରେସନ୍ ଡଲଫିନ୍, ସେଇଠି 13 ଲୋକ ଧରା ପଡ଼ିଲା ହନି ଟ୍ରାପ୍ରେ ଏମିତି ଇଏରେ। ତ ଏ ପ୍ରକାର ଜିନିଷରେ କ'ଣ ହେଉଛି କି ଆପଣ ଦେଖନ୍ତି ଦୁଇ ଜାଗାରେ ପଇସା ଲିକ୍ଅପ୍ ବାହାରିଲା, ସେଇଟା ତ ଚେର ଖାଲି ଟିକିଏ ମାନେ କହନ୍ତି ଟିପ୍ ଅଫ୍ ଦ ଆଇସ୍ବର୍ଗ, କାହିଁକି ଆପଣ ଦୁବାଇରେ କାହିଁ ଆସିଲା, ଇଂଲଣ୍ଡରେ କାହିଁ, ୟୁକେରେ କାହିଁ ଅଛି ସମ୍ପର୍କ? ଆମର ବହୁତ ଭାରତୀୟମାନେ ଇଂଲଣ୍ଡରେ ଅଛନ୍ତି, ଦୁବାଇରେ କାମ କରନ୍ତି, ଆଉ ସେଠି ପଇସା ବହୁତ ରିମିଟ୍ ହୁଏ ଆମ ଦେଶକୁ, ସେଥିପାଇଁ କିଏ ସନ୍ଦେହ କରିବ ନାହିଁ କେଉଁ ପଇସା କୁଆଡ଼େ ଯାଉଛି। ହଠାତ୍ ଯଦି ପାକିସ୍ତାନରେ ଚୀନରେ କାହା ଆକାଉଣ୍ଟରେ ଆସ, ତ ସାଙ୍ଗେ ସାଙ୍ଗେ ଆମର ଇଏ ଜାଣିଯିବେ, ଆଉ ସାଙ୍ଗେ ସାଙ୍ଗେ ତାକୁ ଟ୍ରାକିଂ କରିବା ଆରମ୍ଭ କରିଦେବେ। ତ ଦୁବାଇ ଆଉ ୟୁକେରେ ଏତିକି ପଇସା ଆସେ, ତ ଲକ୍ଷ ଲକ୍ଷ ଲୋକ ପଠାନ୍ତି ପଇସା, ତ ସେଠି ଏଇଟା ବି ପଶିଗଲା। ସେତେ ସମୟ ଯେ ଆର୍ମିରେ ଧରା ପଡ଼ିଲା ଫେବୃଆରୀରେ କି ମାର୍ଚ୍ଚ 2000, ସେ 2015 ଚଳୁଥିଲା, ଆଉ ସେଇଠି ପୃଥିବୀ ମିସାଇଲ୍ର ବି ଡିଟେଲ୍ସ ମାନେ ଦିଆଯାଇଥିଲା, ସେଠି ଗୋଟେ ସିନିୟର ଇଞ୍ଜିନିୟର ବି ଆରେଷ୍ଟ ହୋଇଥିଲେ। ତ ଏ ପରିସ୍ଥିତିରେ ଏଇଟା NIA ଯଦି ନେବ, ଯେ କି ଏଇ ବିଷୟ ନେଇକରି ସେ ସବୁବେଳେ ଯାଞ୍ଚ ପଡ଼ତାଳ କରନ୍ତି, ତାହେଲେ ବେଶୀ ଜଷ୍ଟିସ୍ ହୋଇପାରିବ। ଏଇଟା ଖାଲି ଆପଣ ଇଏ ଯେଉଁ ପଇସା ପାଇଛି ଦୁଇଟା ଲିଙ୍କ୍ଅପ୍, ସେଇଟା ବହୁତ ମାନେ ଟିପ୍ ଅଫ୍ ଦ ଆଇସ୍ବର୍ଗ, ସେ ପୁରା ଚେରଟା ବି ଧରିବା କଥା, ଯେମିତି ଆମେ ଜାଣିପାରିବା କାହିଁକି ଏଇଟା ପ୍ରଶ୍ନ ହେଉଛି ଆମ ଦେଶର ସୁରକ୍ଷାର କଥା ହେଉଛି। ସେ କେ ହନି ଟ୍ରାପ୍ ପିକ୍ଚର ବି ନ, ହନି ଟ୍ରାପ୍ ଖାଲି ଫଟୋ ଥିବ ସାଇଟ୍ରେ, ସେଇଟା ଯିଏ ଆପଣର ଶୈଲାଜା କପୁର କ'ଣ ଗୋଟେ ଆକ୍ଚୁଆଲି ଇଏ ଗୋଟେ ଫେକ୍ ସାଇଟ୍ କରନ୍ତି, ଆପଣଙ୍କୁ କହିଦିଏ କି ଫେସବୁକ୍ର ସେମାନେ ନିଜେ ସ୍ୱୀକାର କରିଛନ୍ତି କି ଆମର 27 କୋଟି ସାଇଟ୍ ଯିଏ ଅଛି ଫେକ୍ ଅଛି, 27 କୋଟି ଆପଣ ଅନୁମାନ କରନ୍ତି କେତେଟା କ'ଣ ଅଛି ଏଇଟା? ଏଇଟା ସେମାନେ ଗାଇଡ଼ଲାଇନ୍ ଦେଇଛନ୍ତି, ତାପରେ ସବୁବେଳେ କ'ଣ ହେଉଛି କି ଆପଣଙ୍କର ଅଡିଟ୍ ହେବା କଥା, ଆଜିକାଲି ସବୁ ତ ନେଟ୍ ରହିଲା, ବର୍ତ୍ତମାନ ପୂର୍ବରୁ 40 ସାଲ 50 ସାଲ ପୂର୍ବରୁ ଆକ୍ଚୁଆଲ୍ ହନି ଟ୍ରାପ୍ ହେଉଥିଲା, ମାନେ ତା ସମ୍ପର୍କ ଲଗାଉଥିଲେ, ତା ସାଙ୍ଗେ ସମ୍ବନ୍ଧ ସ୍ଥାପିତ କରୁଥିଲେ, ତାପରେ ଦେଉଥିଲେ, ବର୍ତ୍ତମାନ ସବୁକୁ ଯେଉଁ ଏଠି ନେଟ୍ରେ ଆସିଗଲା, ବୁଝିଲେ ସବୁ ମାନେ ଡିଜିଟାଲ ହୋଇଯାଇଛି। ତ ସେଇ ହିସାବରେ ସେ ଯେସମେ କରୁଛି, ତ ବର୍ତ୍ତମାନରେ ଏସବୁ ହେବା କଥା କି ସେମାନଙ୍କୁ ବାରମ୍ବାର ଯିଏ ଏସବୁ ଆର୍ମି ଏସବୁ ଯିଏ ଇଏରେ ଅଛନ୍ତି, ଯେମାନେ ସବୁବେଳେ ସମ୍ପୃକ୍ତ ରହନ୍ତି, ସେନ୍ସିଟିଭ୍ ଆଉ ସମ୍ବେଦନଶୀଳ ତଥ୍ୟ ଗୁଡ଼ିକ ଜାଣୁଛନ୍ତି, ସେମାନଙ୍କୁ କନଫର୍ମ ସାଲ 2007 ବି କେତେଗୁଡ଼ିକ ଇଏ ପଦକ୍ଷେପ ନେବା କଥା, ଯେମିତିକି ତା'ର ଜିନିଷ ହ୍ୟାକ୍ ହେଉନି, ତା ଜିନିଷରେ କିଏ ପଶିବା କଥା ନୁହେଁ, ଏଇସବୁ ଜିନିଷର ହେଉଛି। ଏଇଠୁ ତ ଅସ୍ପଷ୍ଟ ଅଛି କି ସେନା କିଏ ଆମର ଯିଏ ଶତ୍ରୁ ଦେଶ ଯିଏ ଅଛନ୍ତି ପାଖ, ବିଶେଷ କରି ପାକିସ୍ତାନ, ଆପଣ ଦୁବାଇ କ'ଣ ଡାଇରେକ୍ଟ ଦୁବାଇରେ ଆସିବେ, ସେ ବୁଲିବ ସିଆଡ଼େ ଯିବ, ପାକିସ୍ତାନରେ କୁଆଡ଼େ ଯିବ, କୁଆଡ଼େ ସିଆଡ଼େ ଯିବ, ସିଆଡ଼େ ଯାଇକରି 8-10 ନେଇକରି ଇଏ ଥିଲା ଯେ ଏଇ ଯେଉଁ 100 ଯିଏ 98 ସେନାମାନେ ଯିଏ ଧରା ପଡ଼ିଥିଲେ, ସେଇଟା ଯେଉଁ ଗୋଟେ ସାଇଟ୍ ଥିଲା ସେଠି ଯିଏ ୟୁଜ୍ କରୁଥିଲେ, ତା'ର 25 ଫର୍ଜି
ଇଏ ଆଇଡେଣ୍ଟିଟି ଥିଲା, ଆଇପି ଯେ ଥିଲା 25ଟା ଫର୍ଜି, ସେ ଆପଣ କେଉଁଠିକି ପଶିବ? ଆଇପି ତ ଫର୍ଜି, ମୁଁ କହିଲି ଗୋଟେ ଉଦାହରଣ ଦେଲି ନା, କି ସେ ଯେ ଭାଇରସ୍ ଯିଏ ୟୁଜ୍ କରୁଥିଲେ, ଯିଏ ଭାଇରସ୍ ୟୁଜ୍ କରୁଥିଲେ, ତା'ର 25ଟା ଫର୍ଜି ଆଇପି ଆଡ୍ରେସ୍ ଥିଲା। ଆନ୍ତର୍ଜାତୀୟ ୟାର ପ୍ରକୃତ ଚୋର ଯିବା ପାଇଁ ଆନ୍ତର୍ଜାତୀୟ ସ୍ତରରେ ତଦନ୍ତ କରିବା କଥା, ଆଉ ବହୁତ ଏକ୍ସପର୍ଟାଇଜ୍ ଦରକାର ଆପଣ, କାହିଁକି ଯେମାନେ ଆପଣ ଏଠୁ ପଶୁଛନ୍ତି ଭାଇରସ୍ ଦେଇକରି, ସେମାନେ ବହୁତ ଏକ୍ସପର୍ଟ ଅଛନ୍ତି, ସେମାନଙ୍କର ନିଜ ମାନେ ଇଏକୁ ଲୁଚାଇକରି ଯାଆନ୍ତି, ନିଜ ଆଇଡେଣ୍ଟିଟିକୁ ଲୁଚାଇକରି ତୁମର କମ୍ପ୍ୟୁଟରରେ ତୁମ ସିଷ୍ଟମରେ ପଶନ୍ତି। ଏମିତି ନାହିଁକି ତୁମେ ସହଜରେ ପଶି ଯାଉଛି, ଯିଏ ଯେତେ ଯେମିତି କହିଲେ କି ସେଲଜା କପୁର, ସେ ପୁରା ଫର୍ଜି କହିଲେ ସେଲଜା କପୁର କିଏ ନାହିଁ ପରା, ତା ସାଇଟ୍ରେ ଅଛି ଆସେ 98 98 ଆମ ସେନା ଆଉ ଏୟାରଫୋର୍ସ ଅଫିସର ସାଙ୍ଗେ, ଏଇଟା ସତ କଥା। ସେମାନଙ୍କୁ ବର୍ତ୍ତମାନ ଯିଏ ମୁଁ ଯାହାଗୁଡ଼ିକ କହିଲି କି କେତେ ଗୁଡ଼ିକ ଏମାନଙ୍କର ବାରମ୍ବାର ଟ୍ରେନିଂ ଦରକାର, ନା କୋର୍ସ ଫ୍ରେସର କୋର୍ସ ରହିବା କଥା, କି କେଉଁ ପ୍ରକାରେ ଡିଜିଟାଲ ୱାର୍ଲଡ଼ରେ ସେମାନେ ନିଜର ସ୍ମାର୍ଟଫୋନ୍କୁ ୟୁଜ୍ କରିବ ନ କରିବ, ଏସବୁ ଜିନିଷ ରହିବା କଥା। ନାଇଁ ବଡ଼ ବଢ଼ିଆ, ଦେଖ ସେଠି ନିଶ୍ଚୟ ଏଇଟା ଜିନିଷ ତଦନ୍ତ କ୍ରିୟା ରହିବ, କି ଗୋଟେ ଡ୍ରାଇଭର କିମ୍ବା ଠିକା ୱାର୍କର୍ରୁ କ'ଣ ସେ ବେଶୀ ଗୁରୁତ୍ୱପୂର୍ଣ୍ଣ କିମ୍ବା ସମ୍ବେଦନଶୀଳ ଜିନିଷ ରଖିବ, ଡ୍ରାଇଭର କେଉଁଠି କ'ଣ ଆଣିଲା, ସେ ଖବର ଆଣିଲା କେଉଁଠି, ସେଇଟା ବି ସେମାନଙ୍କର ମାନେ ଇଣ୍ଟରଭ୍ୟୁସନ୍ ଦରକାର, କି ତୁମେ ଏଇଟା ଖବର କେମିତି ପାଇଲ, ଏଇଟା ହେଲେ ତ ଆଉ ହେଇପାରେ କିଛି ବଡ଼ ବଡ଼ ମାଛ ଧରା ପଡ଼ିପାରେ।